ଦତ୍ତାତ୍ରେୟ ରାମଚନ୍ଦ୍ର କାପ୍ରେକର। ଏହି ନାଁକୁ ଆପଣମାନେ ହୁଏତ ପ୍ରଥମ ଥର ପାଇଁ ଶୁଣୁଥିବେ। କିନ୍ତୁ ଆପଣମାନେ ଏକଥା ଶୁଣିକି ଖୁସି ହେବେ ଯେ ଇଏ ହେଉଛନ୍ତି ଆମ ଭାରତର ଜଣେ ମହାନ ଗଣିତଜ୍ଞ। ସେ କେବଳ ଜଣେ ମହାନ ଗଣିତଜ୍ଞ ଭାବରେ ନୁହଁ, ସଂଖ୍ୟାର ଯାଦୁକର ଭାବରେ ମଧ୍ୟ ପରିଚିତ ଥିଲେ। ସଂଖ୍ୟାକୁ ନେଇ ସେ ଏମିତି କଣ ଯାଦୁ କରିଥିଲେ, ଆସନ୍ତୁ ଜାଣିବା। 6174 ଏବଂ 495କୁ କାପ୍ରେକର ଧ୍ରୁବାଙ୍କ କୁହାଯାଏ। ଆଜ୍ଞା, ଏହି ଦୁଇଟି ସଂଖ୍ୟାକୁ କାପ୍ରେକରଙ୍କ ମ୍ୟାଜିକ ନମ୍ବର ମଧ୍ୟ କୁହାଯାଏ। କିନ୍ତୁ କାହିଁକି କୁହାଯାଏ, ଆସନ୍ତୁ ଜାଣିବା। ଏହି ସଂଖ୍ୟା ଗୁଡ଼ିକୁ ଛାଡ଼ି ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅନ୍ତୁ। ଉକ୍ତ ସଂଖ୍ୟାକୁ ବଡ଼ରୁ ସାନ ଏବଂ ସାନରୁ ବଡ଼ କ୍ରମରେ ସଜାଇ ଲେଖନ୍ତୁ। ବର୍ତ୍ତମାନ ମିଳିଥିବା ସଂଖ୍ୟା ଦୁଇଟିକୁ ବିୟୋଗ କରନ୍ତୁ। ବିୟୋଗ ଫଳଟିକୁ ପୁଣି ଥରେ ବଡ଼ରୁ ସାନ ଏବଂ ସାନରୁ ବଡ଼ କ୍ରମରେ ସଜାଇ ସଂଖ୍ୟା ଦୁଇଟିକୁ ବିୟୋଗ କରନ୍ତୁ। ଏହି ପ୍ରକ୍ରିୟାଟିକୁ ବାରମ୍ବାର ଚାଲୁ ରଖିଲେ ପରିଶେଷରେ ଆମକୁ 6174 ସଂଖ୍ୟାଟି ମିଳିବ, ଯାହାକୁ ଆମେ କାପ୍ରେକର କନଷ୍ଟାଣ୍ଟ କହିଥାଉ। ଆମେ ନେଇଥିବା ସଂଖ୍ୟାଟି ହେଉଛି 1212। ବର୍ତ୍ତମାନ ସଂଖ୍ୟାଟିକୁ ବଡ଼ରୁ ସାନ ଏବଂ ସାନରୁ ବଡ଼ କ୍ରମରେ ସଜାଇ ଲେଖି ବିୟୋଗ କଲେ ବିୟୋଗ ଫଳ ଏତିକି ପାଇବା। ଆମେ ପାଇଥିବା ବିୟୋଗ ଫଳଟିକୁ ବଡ଼ରୁ ସାନ ଏବଂ ସାନରୁ ବଡ଼ କ୍ରମରେ ସଜାଇ ବିୟୋଗ କଲେ ବିୟୋଗ ଫଳ ଏତିକି ପାଇବା। ଏହି ପ୍ରକ୍ରିୟାଟିକୁ ଚାଲୁ ରଖିଲେ ପରିଶେଷରେ ଆମେ କାପ୍ରେକର କନଷ୍ଟାଣ୍ଟ ପାଖରେ ପହଞ୍ଚିବା। ଯଦି ଆପଣମାନେ ଚାଲାକି ହୋଇ ଏହି ସଂଖ୍ୟାଟିକୁ ପାଇବା ପରେ ମଧ୍ୟ ପୁନର୍ବାର ଏହି ପ୍ରକ୍ରିୟାଟିକୁ କଲେ ଆପଣ ସେହି ସଂଖ୍ୟାକୁ ହିଁ ପାଇବେ। ଆଜ୍ଞା, ଏହି ପ୍ରକ୍ରିୟାଟିକୁ ଲକ୍ଷ୍ୟ କରି ଭଲ ଭାବରେ ବୁଝନ୍ତୁ। ଏହାପରେ ଅନ୍ୟ ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ପରୀକ୍ଷା କରି ଦେଖିଲେ ଆପଣମାନଙ୍କୁ କାପ୍ରେକର କନଷ୍ଟାଣ୍ଟ ହିଁ ମିଳିବ। କାପ୍ରେକରଙ୍କ ଅନ୍ୟ ଏକ ଧ୍ରୁବାଙ୍କ 495କୁ ପାଇବା ପାଇଁ ହେଲେ ଏହିସବୁ ସଂଖ୍ୟା ଗୁଡ଼ିକୁ ଛାଡ଼ି ଅନ୍ୟ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅନ୍ତୁ। ପୂର୍ବରୁ କହିଥିବା ପ୍ରଣାଳୀ ଅନୁସାରେ ସଂଖ୍ୟାଟିକୁ ବଡ଼ରୁ ସାନ ଏବଂ ସାନରୁ ବଡ଼ କ୍ରମରେ ସଜାଇ ସଂଖ୍ୟା ଦୁଇଟିକୁ ବିୟୋଗ କରି ଲେଖିବା। ଏହି ବିୟୋଗ ପ୍ରକ୍ରିୟାକୁ ବାରମ୍ବାର ଚାଲୁ ରଖିଲେ ପରିଶେଷରେ ଆମେ 495 ସଂଖ୍ୟାକୁ ନିଶ୍ଚିନ୍ତ ଭାବରେ ପାଇବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ପରୀକ୍ଷା କରି ଦେଖିଲେ ଆମେ ପରିଶେଷରେ 495 ହିଁ ପାଇବା। ବର୍ତ୍ତମାନ ଆପଣମାନେ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ପରୀକ୍ଷା କଲେ 495 ହିଁ ପାଇବେ।